ତେବେ ଆମ ସହିତ ବରିଷ୍ଠ ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ କରୋନାର ମିଶ୍ର ଟିକାକରଣକୁ ନେଇ ଗୋଟିଏ ବିଚାର ବିମର୍ଶ ଚାଲିଛି। ଯଦି ଜଣେ କୋଭ୍ୟାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି, ସେ ଦ୍ୱିତୀୟ ଡୋଜ୍ କେମିତି କୋଭିସିଲ୍ଡ ଟିକା ନେଇପାରିବେ, ହୁଏତ ବିଚାର ହେଉଛି। କିନ୍ତୁ ଆପଣ ଯଦି ସ୍ପେନ୍ରେ ଦେଖିବେ, କିନ୍ତୁ ଏହା ଫଳପ୍ରଦ ହୋଇଛି। ଯଦି ବର୍ତ୍ତମାନ 2020 ମସିହା କଥା ଯଦି ଆମେ ଚିନ୍ତା କରିବା, ଆମର ପ୍ରଥମ ଥିଲା କରୋନା ପାଇଁ କେମିତି ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍ ଆସିଲେ ଆମେ କରୋନା ବିରୁଦ୍ଧରେ ଲଢିବା। ବର୍ତ୍ତମାନ 2021 ମସିହାରେ ଯେତେବେଳେ ଆମ ପାଖରେ ଭ୍ୟାକ୍ସିନ୍ ଆସିଲା, ସେତେବେଳେ ଆମ ପାଖରେ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି କେମିତି ନୂଆ ନୂଆ ଉପାୟରେ ଆମେ ଭ୍ୟାକ୍ସିନ୍ଟାକୁ ଦବା, ଯାହାଦ୍ୱାରା ଦୁଇଟା ଜିନିଷ ହେଇ ଗୋଟେ ଜିନିଷ ହେଲା ଆମେ କେମିତି ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ଯୋଉ ମ୍ୟାସ୍ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଚାଲିଛି, ବା କେମିତି ବହୁତରୁ ବହୁତ ଲୋକ ଆମେ ଭ୍ୟାକ୍ସିନ୍ ଦେଇପାରିବା, ଆଉ ଆମର ଯୋଉ ଡିମାଣ୍ଡ ସପ୍ଲାଏ ଗୋଟେ ଗ୍ୟାପ୍ ରହୁଛି, ସେଥିରେ କେମିତି ଆମେ ଫୁଲଫିଲ୍ କରିପାରିବା। ଆଉ ବହୁତ ଦିନ ହେଲା ଲୋକଙ୍କ ଭିତରେ ଗୋଟେ କ୍ୱେଶ୍ଚିନ୍ ଅଛି ଯେ କେତେଟା ଜାଗାରେ କୋଭାକ୍ସିନ୍ ମିଳୁଛି, ସେଇ ଲୋକ ଯେତେବେଳେ ଆଉ ଗୋଟେ ଜାଗା ଯଦି ତାକୁ କୋଭିସିଲ୍ଡ ମିଳୁଛି, ଆମେ ଟିକାକୁ ଏକ୍ସଚେଞ୍ଜ କରିକି ନେଇପାରିବା କି ନାହିଁ, ଯେ ଗୋଟେ ଟିକା ପ୍ରଥମେ ନେବା ତାପରେ ଆଉ ଗୋଟେ ଟିକା ନେବା, ଏଇଟା ସମ୍ଭବ କି ନାହିଁ? ଏପର୍ଯ୍ୟନ୍ତ ଆମେ କହୁଥିଲେ କି ନାହିଁ, ଯେହେତୁ ଗାଇଡ୍ଲାଇନ୍ ନାହିଁ, ତେଣୁ ଆପଣ ଯୋଉ ଟିକା ପ୍ରଥମ ଥର ନେଇଛନ୍ତି ସେଇ ଟିକା ନେବେ। କିନ୍ତୁ ଯୋଉ ନୂଆ ନୂଆ ଷ୍ଟଡି ହେଉଛି, ବର୍ତ୍ତମାନ ଫାଇଜର୍ର ଯୋଉ ଭ୍ୟାକ୍ସିନ୍ ଅଛି ଆଉ ଆଷ୍ଟ୍ରାଜେନେସିଆର ଯୋଉ କୋଭିସିଲ୍ଡ ଟିକା ଅଛି, ଆକୁ ନେଇ ୟୁକେରେ ବା ୟୁନାଇଟେଡ୍ କିଙ୍ଗଡମ୍ରେ ତାଙ୍କର ପ୍ରଥମ ଟ୍ରାଏଲ୍ କରିଥିଲେ ସେମାନେ ଫେବୃଆରୀ ମାସରେ। ସେଇ ଟ୍ରାଏଲ୍ରେ ପାଖାପାଖି 830 ଲୋକ ଥିଲେ, ସେମାନେ ପ୍ରଥମ ଥର ଯୋଉ ଦେଖୁଥିଲେ କାହାଦେ କିଛି ସାଇଡ୍ ଇଫେକ୍ଟ ପଡୁଛି କି ନାହିଁ, ଆଦେହରେ ଲଙ୍ଗ ଟର୍ମରେ ପେସେଣ୍ଟର କିଛି କ୍ଷତି ହେଉଛି କି ନାହିଁ। ବହୁତ ବଡ଼ ଆଶ୍ୱସ୍ତିକର ବିଷୟ କି ଏଇ ଯୋଉ ଟ୍ରାଏଲ୍ କରିଥିଲେ ତାଙ୍କର ଯୋଉ ସେଫ୍ଟି ଡାଟା ବା ନିରାପଦ କେତେ ଅଛି, ତାକୁ ସେମାନେ ବର୍ତ୍ତମାନ ଲାନ୍ସେଟ୍ ଜର୍ନାଲରେ ପବ୍ଲିଶ କରିଛନ୍ତି। ତାହାଦେହରେ କହିଛନ୍ତି ଯେ ଏଇ ଯୋଉ ଟିକା ମିକ୍ସଅପ୍ ହେବା ଦ୍ୱାରା ସେମିତି କୌଣସି ବଡ଼ ଧରଣର ସେଫ୍ଟି ଇସ୍ୟୁଜ୍ ପେସେଣ୍ଟକୁ ରହୁନି, ବା ଏଇଟା ନିରାପଦ ଅଛି। ଯଦିଓ କିଛି ପେସେଣ୍ଟଙ୍କର ଆମର ଜାଣିଛେ ଯେ ଟିକା ନେଲେ ଟିକେ ଦୁର୍ବଳ ଲାଗିପାରେ, ଜଏଣ୍ଟ ପେନ୍ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ, ବାନ୍ତି ଲାଗିପାରେ, କିନ୍ତୁ ଏଗୁଡ଼ା ବହୁତ କମ୍ ପାଇଁ ରହୁଛି ଆଉ କେବଳ ପାରାସିଟାମଲ୍ ବଟିକା ମାଧ୍ୟମରେ ଆମେ ତାକୁ ଟ୍ରିଟମେଣ୍ଟ କରିପାରୁଛୁ। ତେଣୁ ଏଇଟା କୋଉଠି ନା କୋଉଠି ଆଉ ତାର କେତେ ଏଇଟା ଇଫେକ୍ଟିଭ୍ ହେଉଛି ଅଲଗା ଅଲଗା ଟିକା ନେବା ଦ୍ୱାରା ଏଇଟା ଏପର୍ଯ୍ୟନ୍ତ ଡାଟା ଆସିନି। ମୋଷ୍ଟ ପ୍ରବାବଲି ଜୁନ୍ ମାସରେ ତାର ଯୋଉ ଇମ୍ୟୁନୋଲୋଜିକାଲ ଡାଟା ଯେତେବେଳେ ଆସିବ ସେତେବେଳେ ଆମେ କ୍ଲିଅର ହେବା ଯେ ଏଇ ଟିକା କେତେ ପ୍ରଭାବୀ ରହୁଛି। କିନ୍ତୁ ଆଟଲିଷ୍ଟ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଯଦି ଜଣେ ଗୋଟେ ଟିକା ନେଇଛି, ଆର ଭୁଲ ବଶତଃ ଆର ଥର ଆଉ ଗୋଟେ ଟିକା ନେଇଯାଇଛି, ସେମାନଙ୍କୁ ବହୁତ କିଛି ୱରିଡ୍ ହେବାର ନାହିଁ। ଯଦିଓ ଆମେ ଜାଣିନେ କି ଭାରତବର୍ଷ ଯୋଉ ଟିକା ମିଳୁଛି କୋଭିସିଲ୍ଡ ଟିକା ଆଉ କୋଭାକ୍ସିନ୍ ଟିକା, ଏ ଦୁଇଟା ମିକ୍ସଅପ୍ କଲେ କ'ଣ ହେବ? ଦେଖନ୍ତୁ, ଯଦି ସ୍ପୁଟନିକ୍ ଭି କଥା କହିବା, ସ୍ପୁଟନିକ୍ ଭିଟା ବି ଗୋଟେ ମିକ୍ସଅପ୍ ଟିକା। ମିକ୍ସଅପ୍ ଟିକା ମାନେ ତା ପ୍ରଥମ ଥର ପ୍ରଥମ ଡୋଜ୍ ଯୋଉ ଭାଇରାଲ ପାର୍ଟିକଲ ଆମେ ଦଉଛେ, ଦ୍ୱିତୀୟ ଯୋଉ ଡୋଜ୍ ଦଉଛେ ଆମେ ଟିକେ ଡିଫରେଣ୍ଟ ଜିନିଷ ଦଉଛେ, ଏକ୍ଜାକ୍ଟ ସେମ୍ ଜିନିଷ ଦଉଛେ। ଯେମିତି ଆପଣ କୋଭିସିଲ୍ଡ ହଉ ବା କୋଭାକ୍ସିନ୍ ହଉ, ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍ ଏକା ଏକା ଜିନିଷ ଦଉଛେ, କିନ୍ତୁ ସ୍ପୁଟନିକ୍ ଭିରେ ପ୍ରଥମେ ଯାହା ଦଉଛେ ସେକେଣ୍ଡ ଡୋଜ୍ଟା ଟିକେ ଅଲଗା ରହିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଭାରତବର୍ଷରେ ବର୍ତ୍ତମାନ ଟ୍ରାଏଲ୍ର ଆବଶ୍ୟକତା ରହିଛି। ଯଦି ଏଇଟା ସଫଳ ହୁଏ, କୋଉଠି ନା କୋଉଠି ଲୋକଙ୍କ ପାଇଁ ଆଉ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଆଶ୍ୱସ୍ତିକର ଖବର ହେବ। ଡକ୍ଟର ପରିଡ଼ା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ, ପ୍ରକୃତରେ ଏଭଳି ଯେଉଁଭଳି ଭାବେ ପ୍ରସ୍ତାବ ସାମ୍ନାକୁ କାହିଁକି ଆସିଲା, କାହିଁକି ନା ଆପଣ ଦେଖିବେ ଯଦି ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କ ପାଖରେ ଦ୍ୱିତୀୟ ଡୋଜ୍ ଟିକା ପହଞ୍ଚିପାରୁନି, କେତେବେଳେ କୋଭିସିଲ୍ଡ ଟିକା ରହୁଛି ତ କେତେବେଳେ କୋଭ୍ୟାକ୍ସିନ୍ ଟିକା ରହୁଛି, ଏହି ସମସ୍ୟାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି କରାଯାଇଛି କି, ଏବଂ ଏହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କି? ଆମେ ଚାହୁଁଛେ ଏଇ ଯୋଉ ଟିକା ଗୁଡାକ ଦୁଇଟା ଜିନିଷ, ଗୋଟେ ଜିନିଷ ହେଲା ଟିକା କେମିତି ସମସ୍ତ ସମୟରେ ପହଞ୍ଚି ପାରିବ। ଭାରତବର୍ଷ ଭଳିଆ ଏତେ ବଡ଼ ଦେଶରେ ଯେତେବେଳେ ଆମର ଡିମାଣ୍ଡ ଏତେ ଅଧିକ ଅଛି, ସେଇ ଅନୁସାରେ ପ୍ରଡକ୍ସନ୍ ହେଇପାରୁନି। ତେଣୁ ଆମେ ଚାହୁଁଛେ ଯଦି ଏମିତିଆ ଗୋଟେ ଷ୍ଟଡି ସଫଳ ହବ, ତାହେଲେ ଲୋକମାନେ ତାଙ୍କର ନିର୍ଦ୍ଦନ୍ଦରେ ବହୁତ କିଛି ନ ଭାବି ଯାହା ଟିକା ଯେତେବେଳେ ମିଳିବ ସେଇଟା ନେଇପାରିବେ। ଏଇଟା ସମୟର ଆବଶ୍ୟକତା ଅଛି କି ଆମେ ଟିକା ମିକ୍ସଅପ୍ କରିପାରିବା କି ନାହିଁ। ଯଦି ଗୋଟେ ଜାଗାକୁ କୋଭାକ୍ସିନ୍ ଯାଇଛି କିନ୍ତୁ ତାପରେ କୌଣସି କାରଣବଶତଃ କୋଭାକ୍ସିନ୍ ପ୍ରଡକ୍ସନ୍ ନ ହେଇକି କୋଭିସିଲ୍ଡ ଯାଉଛି, ସେ ଲୋକ ଆକୁ ନେଇପାରିବ କି ନାହିଁ। ଦ୍ୱିତୀୟ ଜିନିଷ ହେଲା, ବେଳେବେଳେ ଟିକା ମିକ୍ସଅପ୍ ହେଲେ ହୁଏ ତାର ପ୍ରଭାବୀ ବି ବଢ଼ିପାରେ, ପ୍ରଭାବ ବି ବଢ଼ିପାରେ, ଆଉ ଆର ଏଫିକାସି ରେଟ୍ ବି ବହୁତ ବଢ଼ିପାରେ। ତେଣୁ ଏଇଟା ପରୀକ୍ଷା ହେଲା ପରେ ହିଁ ଜାଣିପାରିବ। ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛେ, ନୂଆ ନୂଆ ତଥ୍ୟ କରିବା, ନୂଆ ନୂଆ ଏକ୍ସପେରିମେଣ୍ଟ କରିବା, କାରଣ ଆମ ସମସ୍ତଙ୍କର ମୋଟୋ ହେଲା, ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଏଇ ଯୋଉ କରୋନା ପାଣ୍ଡେମିକ ଚାଲିଛି, ଏବେ ଦ୍ୱିତୀୟ ୱେଭ୍ ଚାଲିଛି, ହୁଏତ ତୃତୀୟ ୱେଭ୍ ଆସିପାରେ,
ତା ପୂର୍ବରୁ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା, ଯୋଉ ଟୀକା ବାହାରିଛି ଟୀକାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫାଇଦା କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବ। ତେବେ ଗୋଟିଏ ଟୀକାର ଦୁଇଟି ଡୋଜ୍ ନେବା ପାଇଁ କି ଯାହା ପ୍ରକ୍ରିୟା ଥିଲା, ତେବେ ଅଲଗା ଅଲଗା ଟୀକା ନେବାର ପ୍ରକ୍ରିୟା ମଧ୍ୟ ସେୟା ରହିଛି କି? ନାଇଁ, ସେ ଯୋଉ କେତେ ଦିନ ପରେ ନବା, କେମିତି ନବା, ମତେ ଲାଗୁଛି ଏଗୁଡା ସବୁ ଟ୍ରାଏଲ ପରେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି କେମିତି କୋଉଟା ନେଲେ ଠିକ ହବ, କୋଉଟା ଫାଷ୍ଟ ନବା, କୋଭିସିଲ୍ଡ ଫାଷ୍ଟ ନେଲେ, କୋଭାକ୍ସିନ୍ ସେକେଣ୍ଡ ନେଲେ, ଆଉ ଅଲ୍ଟରନେଟିଭ କଲେ କୋଉଟା ବେଶୀ ପ୍ରଭାବ ହଉଛି, କୋଉଟା ବେଶୀ ନିରାପଦ ହଉଛି। ତେଣୁ ଏଗୁଡାକ ମତେ ଲାଗୁଛି ସବୁ ଧୀରେ ଧୀରେ ଆମେ ଯେତେ ଆଗକୁ ଆଗକୁ ଯିବା, ଯେତେ ଆ ବିଷୟରେ ତଥ୍ୟ ଆସିବ ସେତେ ଆମେ ଆ ବିଷୟରେ ଜାଣିପାରିବା, ତାପରେ ଆମେ ଏଇଟା ଲୋକଙ୍କ ପାଖରେ ୟୁଜ୍ କରିବା ପାଇଁ ପରମିସନ ନେଇପାରିବା। ତେବେ ଡକ୍ଟର ପରିଡ଼ା, ଆଉ ଗୋଟିଏ କଥା, ଗୋଟିଏ ଟୀକାର ଦୁଇଟି ଡୋଜ୍ ନେବା ପରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ରହୁଥିଲେ ସେଥିରେ କିଛିଟା ପରିବର୍ତ୍ତନ ଦେଖା ଦେଇପାରେ କି? ନାଇଁ, ନିଶ୍ଚିନ୍ତ, ସେଇଥିପାଇଁ ପ୍ରଥମେ ଏଇ ଯୋଉ ଡୋଜ୍ ମିକ୍ସଅପ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଟ୍ରାଏଲ କରିକି ଜାଣିବାକୁ ପଡିବ ଏଇ ଯୋଉ ଦିଟା ଅଲଗା ଅଲଗା ଡୋଜ୍ ହବା ଦ୍ୱାରା ପାର୍ଶ୍ୱକ୍ରିୟା କିଛି ହଉଛି କି ନାହିଁ। ଯେମିତି ଆମେ କହିଲେ ଫାଇଜର ଆଉ କୋଭିସିଲ୍ଡ ଟୀକା ଯୋଉଟା ଅଛି ତା ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ନିରାପଦ ଅଛି, କୌଣସି ସିରିୟସ୍ ସାଇଡ୍ ଇଫେକ୍ଟ ବା ସେମିତି ପ୍ରାଣଘାତୀ ଯୋଉଟା ଆମେ କହିବା ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇନି। ସେଇ ବିଶ୍ୱାସରେ ଆମେ ଭାରତବର୍ଷରେ ବର୍ତ୍ତମାନ ଯୋଉ ଟୀକା ମିଳୁଛି ତାକୁ ମିକ୍ସଅପ୍ କରିବା ପାଇଁ ବା ଟ୍ରାଏଲ କରିବା ପାଇଁ ବର୍ତ୍ତମାନ ଆମର ଯୋଉ ଟେକ୍ନିକାଲ ଆଡଭାଇଜରି କମିଟି ଅଛି ସେମାନେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଫର୍ଷ୍ଟ ଟ୍ରାଏଲ ସରିବ ଆମେ କହିପାରିବା ଏଇଟା କେତେ ନିରାପଦ ଅଛି ଆଉ କେତେ ପ୍ରଭାବୀ ଅଛି। ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କର ତମାମ ଆଲୋଚନା ପାଇଁ।